ସମ୍ପ୍ରତି ବିଶ୍ୱ କରୋନା ରୂପକ ମହାମାରୀରେ ସଂଗ୍ରାମ କରୁଥିବା ସତ୍ତ୍ୱେ ମାନବ ସମାଜକୁ ତ ଜୀବନ ଧାରଣ କରିବାକୁ ହିଁ ପଡ଼ିବ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଗ୍ରୀଷ୍ମକାଳୀନ ଶିକ୍ଷାଦାନ ପ୍ରକ୍ରିୟା ଶିକ୍ଷା ସଂଯୋଗ ଅତି ସହଜ କାର୍ଯ୍ୟ ଅଟେ। ଏହାକୁ ମାନସିକ ସ୍ତରରେ ପିଲାମାନେ ଗ୍ରହଣ କରିବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଘରେ ବସି ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ। ମୁଁ ପ୍ରିୟଙ୍କା ସ୍ୱାଇଁ ପରମାନପୁର PUGP ସ୍କୁଲର ଶିକ୍ଷୟିତ୍ରୀ। ମୋତେ ଆଜି ବ୍ଲକ ସ୍ତରୀୟ ରିସୋର୍ସ ପର୍ସନ ହିସାବରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର 40 ଡେଜ୍ ସ୍କିମ୍ର ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ କୃତଜ୍ଞ। ମାତୃଭୂମି ମାତୃଭାଷା ହେଉଛି ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ମୋର ପଦେ ମନେ ପଡ଼େ, ମାତୃଭୂମି ମାତୃଭାଷାରେ ଆଦର କରିଥାଏ ଯେଉଁ ହୁଏ ବିଜ୍ଞାନର। ସ୍ୱର୍ଗ ଗରିୟାନ ମା ମାତୃଭାଷା, ଅପର ଭାଷାରେ ନବଳାଅ ଆଶା। ପରାନୁକରଣେ ନବଳାଅ ମତି, ବଳି ପକା ନାହିଁ ନିଜ ଭାଷା ଜାତି। ଯଦି ତୁ ହୋଇବୁ ଜଗତେ ମହାନ, କର ତେବେ ମାତୃଭାଷା ଜୟଗାନ। ତାହେଲେ ଆଜି ଆମେ ମାତୃଭାଷାର ଜୟଗାନ କରିବା। ମା'ର ମମତା କେବେ ଭୁଲି ହୁଏନା, ସେ ସଦାସର୍ବଦା ଚିର ବନ୍ଦନୀୟ। ତେଣୁ ମୋ କଲମରୁ ମା'ଙ୍କ ପାଇଁ ପଦେ। ମା ବୋଲି ଯାହାକୁ ଡାକେ ମୁଁ ତା ପାଇଁ କହୁଛି ଆଜି। ହୃଦୟ ଯାହାର ସମୁଦ୍ର ପ୍ରୀତିର ମମତା ନଦୀ, ଦେଇଛି ଜୀବନ ପାଳିଛି ସେ ମୋତେ, ତା ପାଇଁ ବଞ୍ଚିଛି ଆଜି। ତ ପିଲାମାନେ, ସେହି ମା'ର ମମତାକୁ ନେଇ ଏକ ସୁନ୍ଦର କବିତା ଆଜି ଆମେ ଆବୃତ୍ତି କରିବା। ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର ପ୍ରଥମ କବିତା କଳା ମାଣିକରେ, ଯାହାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଆସ ଏବେ ଜାଣିବା କବିଙ୍କ ବିଷୟରେ କିଛି। କବି ପରିଚୟ। ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି ଜଣେ ବିଦଗ୍ଧ କବି। ରୀତିଯୁଗୀୟ କବି ପ୍ରତିଭାଙ୍କ ମଧ୍ୟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଅନ୍ୟତମ। ଅସାମାନ୍ୟ ପାଣ୍ଡିତ ପ୍ରତିଭା ବଳରେ ସେ ଅଭିନବ ଭକ୍ତି ରସାତ୍ମକ କାବ୍ୟ ଓ କମଳ ପଦାବଳୀ ରଚନା କରି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଯାଜପୁର ଜିଲ୍ଲାରେ ଅଭିମନ୍ୟୁ ସାମନ୍ତସିଂହାର ଜନ୍ମଗ୍ରହଣ କରିଥିଲେ। ଜନ୍ମ ବର୍ଷକୁ ନେଇ ଭିନ୍ନ ମତ ଥିଲେ ବି ପବିତ୍ର ମାଘ ସପ୍ତମୀରେ କବି ଜନ୍ମ ହୋଇଥିବା ସର୍ବସମ୍ମତ। କୈଶୋର ଅବସ୍ଥାରେ ଅଭିମନ୍ୟୁଙ୍କ କବି ପ୍ରତିଭାର ପରିଚୟ ମିଳିଥିଲା। ସେହି ସମୟରେ ସେ ମୁଖ୍ୟତଃ ବାଘ ଗୀତ ଓ ଚଢ଼େଇ ଗୀତ ରଚନା କରିଥିଲେ। ଯୌବନ ଅବସ୍ଥାରେ ସେ ରଚନା କରିଥିଲେ ପ୍ରଥମ କାବ୍ୟ ରସକଳା। ଏହା ରାଧାକୃଷ୍ଣଙ୍କ ପ୍ରେମଲୀଳା ଉପରେ ଆଧାରିତ। ଅଭିମନ୍ୟୁଙ୍କ କବିଗୁରୁ ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରସବତୀ, ପ୍ରେମ କଳ୍ପଲତା, ସୁଲକ୍ଷଣା, ବୈଦହିଶ ବିଳାସ ଆଦି ଅଭିମନ୍ୟୁଙ୍କ ରୀତିଯୁଗ୍ୟ କାବ୍ୟ ମଧ୍ୟରେ ଅନ୍ୟତମ। ପ୍ରସିଦ୍ଧ ଗୌଡ଼ୀୟ ବୈଷ୍ଣବ ଶ୍ରୀମତ୍ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମଙ୍କର ଦୀକ୍ଷା ଗ୍ରହଣ ପରେ ଅଭିମନ୍ୟୁଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆସିଥିଲା। ଗୁରୁଙ୍କ ପ୍ରେରଣାରେ ସେ ରଚନା କରିଥିଲେ ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି ଭଳି ପ୍ରସିଦ୍ଧ ବୈଷ୍ଣବ କାବ୍ୟ। ରୀତି କାବ୍ୟାଦର୍ଶୀ ଅନୁଯାୟୀ ଏଗୁଡ଼ିକ ବିଭିନ୍ନ ନିୟମ, ଶୃଙ୍ଖଳା, ଚିତ୍ରବଧ, ଯମକ, ରୂପକ, ଉପମା, ଅଳଙ୍କାରରେ ସମୃଦ୍ଧ। ବିଦଗ୍ଧ ଚିନ୍ତାମଣି ଯଥାର୍ଥରେ ଅଭିମନ୍ୟୁଙ୍କର କବି ପ୍ରତିଭାର ବିଜୟ ବୈଜୟନ୍ତୀ। ଗୌଡ଼ୀୟ ବୈଷ୍ଣବ ଦର୍ଶନ ଓ ରାଧାକୃଷ୍ଣଙ୍କ ପ୍ରେମଲୀଳା ଉପରେ ଏହି କାବ୍ୟ ଆଧାରିତ। ରାଧାକୃଷ୍ଣଙ୍କ ଜନ୍ମ, ବାଲ୍ୟକଳା, ପୂର୍ବା ଅନୁରାଗ, ସଖାସଖୀ, ଦୂତମାନଙ୍କର ଭୂମିକା, ପରସ୍ପର ରୂପଗୁଣ ଆଦି ଉଭୟଙ୍କର ପ୍ରେମ ପ୍ରକାଶ, ମିଳନ ପାଇଁ ଉତ୍କଣ୍ଠା ଓ ଅବଶେଷରେ ମିଳନ ଅତି ସୁନ୍ଦର ଭାବେ ଏହି କାବ୍ୟରେ ରୂପାୟିତ। କଳା ମାଣିକରେ କବିତାଟି କବି ବିଦଗ୍ଧ ଚିନ୍ତାମଣି କାବ୍ୟର 67 ସନ୍ଧରୁ ଅଣାଯାଇଛି। ଏହି କବିତାରେ ଶ୍ରୀକୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାର ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗ ଓ ବ୍ୟସ୍ତତାକୁ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ତେବେ ଆସ ଏହି ସୁନ୍ଦର କବିତାଟିକୁ ସ୍ୱରରେ ଆବୃତ୍ତି କରିବା। ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା ମୋ କଳା ମାଣିକରେ। ନିଧନ ସଂଖାଳି ମୋର ଦରିଦ୍ର ପସରା, ଅନ୍ଧନ ଉଡ଼ି ବାବୁରେ ହୃଦ ରତ୍ନ ହାରା ମୋ କଳା
जीव जीवन तुही नयन प्रतिमा तोते कि पासरी हेब मोर सुख सीमा मोकला माणिकरे डरुथाउ अंधारकु रखी जाऊ गोरु जनक जननी सुख काहीं पाई सारू मोकला माणिकरे वृद्ध काले तुम हर एकई नंदन हृदताप विनाशने तुहरी चंदन मोकला माणिकरे गोटिका धाम सर नरुचई तोते नाची लांच मागुथाउ लवणिके मते मोकला माणिकरे तोड़ी मु धरिले गोली होई जाऊ तुही त्रो दुर्बल देखी काहीं पशिबई मुहि मोकला माणिकरे डाकिनी लोभांती बोली डरुथाउ मने बार बार बारुथाउ जीवा पाई बने मोकला माणिकरे निशाचर मातिबार शुभुछि श्रुति की मुडकुणी छाड़ी देली बनकु काहींकी मोकला माणिकरे झाल बहुथिब अंगु लागी झांझी खरा सम पाई तरु डाले बसिथिबु परा मोकला माणिकरे मिलु नाही काहीं पाई तो कठारु छता बने कंटा लागी होए मृदु पाद चिंता मोकला माणिकरे कान डेरी थाउ एका तो बेणु गीतकु आज किंपा शुभु नाही भाबुछि मनकु मोकला माणिकरे मोकला माणिकरे मोकला माणिकरे। ताहले बर्तमान पिला माने मोर गीतटी को स्व स्वर रे आवृत्ति करिवो एनु एबे मु ए गीत को नहीं गीतटी को तो आवृत्ति करिवो तापरे मु किछि कवि परिचय और विषय को नहीं किछि तुमको सूचना फर्द और कार्य फर्द देवी सेगुडी को मन दे पढ़िबो और सठिक उत्तर करिवो।